Hello friends, good morning. ଆଜି ପ୍ରଥମ ଦିନ ହେଉଛି ମୋ ଶାଶୁଘର ପ୍ରଥମ ଦିନ, ମାନେ ବେଙ୍ଗଲୁରୁ ଆସିଲା ପରେ ପ୍ରଥମ ଦିନ। ତ ମୁଁ ମୋ ନଣନ୍ଦ ଆଉ ମୋ ଭାଣିଜୀକି ଡାକିଥିଲି, ସେ ଆସିଛନ୍ତି। ତ ସକାଳୁ ସକାଳୁ ବହୁତ ଆସିସାରିଲେଣି। ତ ପ୍ରଥମ ଦିନ ଦେଖନ୍ତୁ, ଏଇଠି ମୋ ଝିଅ, ମୋ ନଣନ୍ଦ ଦେଖନ୍ତୁ, ସେ ପୁରା କ୍ୟାମେରାକୁ ଆସିବାକୁ ଅପରା ନାରାଜ। ତ ମୁଁ ଏଇଠି ଭାତ ବସାଇ ଦେଇ ସାରିଲିଣି ଚୁଲିରେ। ତ ସବୁବେଳେ ଗ୍ୟାସ୍ରେ ରୋଷେଇ ହୁଏ, ଆଜି ଭାତ ଚୁଲିରେ ରୋଷେଇ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଭାତ ପରେ ମାଛ ହେବ। ତ ଏଇଠି ସମସ୍ତେ ବସି ଏନ୍ଜୟ କରୁଛନ୍ତି। ତ ମୋ ଭାଣିଜୀ ଆସୁଛି ମୋ ପାଖକୁ। ତ ଆଜିର ଦିନଟି କେମିତି କ'ଣ ରହିଲା, ଆପଣମାନେ ନିହାତି ଦେଖନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୋ ଝିଅ ଦେଖନ୍ତୁ ଆସିକି ପାଣି ବାଲ୍ଟି, ପୁଣି ଆପଣମାନେ ଦେଖିଥିଲେ ବେଙ୍ଗଲୋରରେ କେମିତି ପାଣି ବାଲ୍ଟିର ସେ ଖେଳେ। ଏଠି ଦେଖନ୍ତୁ, ଆସିକି ପାଣି ବାଲ୍ଟିରେ ଏମିତି ସେ କାରବାର କରୁଛି, ମାନେ ପାଣି ଦେଖିଲେ ତାର ଇଏ ହେଇଯାଏ। ତ ଏଇଟା ଆମ କିଚେନ୍। ଏଠି କିଚେନ୍ରେ ମୁଁ ଡାଲମା ବସେଇଛି ଛୁଆଙ୍କ ନାଗି। ତ ମାନେ ମାଛ ନ ଖାଇବେ, ତ ଡାଲମା ବସିଛି। ତ ଡାଲମା ସିଝିଗଲା ପରେ ଡାଲମା ବଘରା ହେବ। ତ ଏଇଠି ମାମୁଁ ଭାଣିଜୀ ତାଙ୍କର ବସିକି ଏଠି ଝୁଲଣା, ଛୁଆର ମାନେ ପୁତୁଲର ଝୁଲଣା, ଯେତେବେଳେ ଛୋଟ ଥିଲା ଝୁଲଣା ଆସିଥିଲା, ସେଟାକୁ ଏବେ ସେଟିଂ କରୁଛନ୍ତି ଝୁଲିବା ପାଇଁ। ତ ଝୁଲଣା ରେଡ଼ି ହେଇଯାଇଛି, ଝୁଲଣାରେ ଝୁଲିବେ ଦୁଇ ଜଣ, ଦୁଇ ଭଉଣୀ ଝୁଲିବେ। ତ ଏଇଟା ପୁରା ରୁମ୍ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ବଙ୍ଗଳା ଦେଖନ୍ତୁ, ବ୍ୟାଗ୍ ପତ୍ର ସେମିତି ହେଇକି ପଡ଼ିଛି, କିଛି ଗୁଛା ହେଇନାହିଁ। ଦେଖନ୍ତୁ, ପୁତୁଲା ଆମର ଝୁଲଣାରେ ଝୁଲିଲାଣି ଆଉ ବହୁତ ଏନ୍ଜୟ କରୁଛି। ତା ନାନୀ ତାକୁ ଅନେଇଛି। ତ ତାପରେ ଆମେ ରୋଷେଇ କାର୍ଯ୍ୟକ୍ରମକୁ ଚାଲିଯିବା। ଦେଖନ୍ତୁ, ମାଛ ଆସିଛି। ତ ଯେହେତୁ ନଣନ୍ଦ ଆସିଛନ୍ତି, ତ ମାଛ ନିହାତି ଟିକେ, ଆଇଁଷ ନହେଲେ ହେବନି। ତ ପ୍ରଥମେ ଚୁଲିରେ ଆଜି ମାଛ ଆଜି ଭଜା ହେଉଛି। ତ କେଉଁମାନଙ୍କୁ ଚୁଲିରେ ରନ୍ଧା ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଠି ମୁଁ ମାଛକୁ, ସବୁ ମାଛକୁ ଭାଜିକି, ଫେରିକା ମାଛ ହେଇଛି, ତ ସବୁ ମାଛକୁ ଭଲସେ ଭାଜିକି ତାକୁ କାଢ଼ିଦେମି। ଯେମିତି ମାଛ କଡ଼କଡ଼କିଆ ମାଛ ଭଜା ଖାଇବ କରିବ। ତ ଆଜି କତିରେ ଏଇଠି ଆପଣମାନଙ୍କୁ ସବୁବେଳେ ବ୍ଲଗ୍ ମିଳିବ, ଆହୁରି ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ତ ଏଇଠି ସମସ୍ତେ, ଆମ ଶାଶୁ ମା, ନଣନ୍ଦ, ମୋ ଝିଅ, ଭାଣିଜୀ, ଏଇଠି ସବୁ ତାଙ୍କର ସବୁ ବୁଲୁଛନ୍ତି। ତ ଏଇଠି ଦେଖନ୍ତୁ, ମାଛ ମୋର ଅତି ଏତିକି ଭଜା ହେଇଛି ଆଉ ଏତିକି ଅଛି। ଦେଖନ୍ତୁ, ଭଜା ହେଉଛି ଚୁଲିରେ, ମୋତେ କମ୍ କମ୍ ଜାଳ ଦେଇ ଭାଜିବାକୁ ପଡ଼ିବ। ତ ମାଛ ଭାଜି ପରେ ଏବେ ମୁଁ ମସଲା ପ୍ରସ୍ତୁତ କରୁଛି ପିଆଜ ପକାଇକି। ଦେଖନ୍ତୁ, କେତେ ସୁନ୍ଦର ମାଛ ଭଜା ହେଇଛି। ତ ଏଇଠି ଅଦା, ରସୁଣ, ପିଆଜ, ସୋରିଷ ସବୁ ବଟା, ବେସର ବଟା ଗୋଟେ ଦିଆହେଇକି ଭଲସେ କଷା ହେବ ମସଲା ସହିତ। ହେଇସାରିଲା ପରେ ଆ ଦେହରେ ଟମାଟୋ ପକାଇଦେବା, ଲୁଣ ହଳଦୀ ଦେଇକି ଟିକେ ଭଲସେ ପାଣି ଦେଇକି ଟିକେ ମସଲାଟା କଷିଦେବା। ତ ଏଇଠି ମାଛ ଭଜା, ଆକ୍ଚୁଆଲି ମୋ ନଣନ୍ଦେଇ ଆସିନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମାଛ ଭଜା କଢ଼ା ହେଇକି ରଖାଯାଇଛି। ତ ମାଛ ଫାଇନାଲି ମାଛ ବେସର ଆମର ହେଇଗଲା। ତ ଚାଲନ୍ତୁ ମାଛ ବେସର ଖାଇବା। ତ ଏଇଠି ମୁଁ ଆଉ ପୁତୁଲୁ ବାପା ଆଉ ମୋ ନଣନ୍ଦ ତିନି ଜଣ ଖାଇବା। ବାପା ମା ଖାଇସାରିଲେଣି ଦେଖନ୍ତୁ। ତ ଖାଇକି ସବୁ ସଫାସୁତୁରା ହେଇସାରିଛି। ତ ମୋ ନଣନ୍ଦ କ୍ୟାମେରାକୁ ଆସିବା ପାଇଁ ବହୁତ ଲାଜ କରୁଛନ୍ତି, କାରଣ ଏଇଟା ନୂଆ ନୂଆ ବ୍ଲଗ୍ ଏଠି ହେଉଛି। ତ ମାନେ ଯେତେବେଳେ ପର ମୁହୂର୍ତ୍ତରେ ସେ ଭଲସେ ଫେସ୍ ରିଭିଲ୍ କରିବେ। ତ ଏଇଠି ଦେଖନ୍ତୁ, ମୋ ନଣନ୍ଦେଇକି ଆକ୍ଚୁଆଲି ସେ ଖରାରେ ମାନେ ଜବ୍ କରୁଛନ୍ତି, ଖରାରେ ପୁରା ଟିକେ ଝାଉଁଳି ଯାଇଛନ୍ତି। ତ ଆକ୍ଚୁଆଲି ନଣନ୍ଦ ମାନେ ସକାଳେ ଆସିଥିଲେ, ସଞ୍ଜ ବେଳକୁ ପଳାଇବେ। ତ କାମ ପ୍ରେସର୍ ବହୁତ, ଖରା ଆସୁଛି। ତ ଏଇଠି ତାଙ୍କୁ ତେଲ ଭଜା ଦିଆଯାଉଛି ଖାଇବା ପାଇଁ। ଆଉ ଆପଣମାନେ ମୋ ନଣନ୍ଦେଇ, ନଣନ୍ଦ, ଇଏ ମୋ ଗେହ୍ଲା କ୍ୟୁଟି ଭାଣିଜୀ, ମୋ ଝିଅ ଆଉ ମାଇଁ ମାଇଁ ଡାକୁଛି। ତ ବହୁତ ସାରା ମଜାମସ୍ତି ଏଇଠି ଆମର ହେଉଛି। ତ ଏଇଠି ମୋ ଶାଶୁ ମା ଦେଖନ୍ତୁ, ଇଏ ହେଉଛି ଏତେ ଏଇଠି ସବୁ ଏନ୍ଜୟ କରୁଛନ୍ତି। ସଞ୍ଜ ବାଜିଲାଣି, ତ ମୋ ଭାଣିଜୀ ପଳେଇବ, ବହୁତ ମନ ଦୁଃଖ ହେଉଛି। ସକାଳେ ଆସିଲେ, କେବେଟେ ସମୟ ଚାଲିଗଲା। ଛୁଆ ଦୁଇଟା ବହୁତ ସୁନ୍ଦର ଖେଳୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆପଣମାନେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଯେତିକି ଯାହା ପାରୁଛି, ଏଇଠି ସମୟ ପାଉଛି, ମୁଁ ଭିଡ଼ିଓ କରୁଛି। ତ ସଞ୍ଜବେଳେ ଦେଖନ୍ତୁ, ସଞ୍ଜ ଦିଆହେଉଛି ଠାକୁର ଘର ଏଇଟା ଆମର। ତ ଏଇଠି ଆମର ରାତିରେ ଡିନର୍ କରୁଛି, ପଖାଳ ଖାଉଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Jay Jagannath, bye bye, good night, bye bye.